ବହୁତ ଲୋକ ଥାଆନ୍ତି ଯେଉଁମାନଙ୍କର ଚର୍ମ ରୋଗର ସମସ୍ୟା ଥାଏ, ଯେପରି ଯାଦୁ ହେବା, କାଛୁ କୁଣ୍ଡିଆ ହେବା। ଯଦି ଆପଣଙ୍କର ଏମିତି ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣ କିଛି କଞ୍ଚା ହଳଦୀକୁ ଭଲ ଭାବରେ ବାଟି ତାର ରସକୁ ମହୁ ସହିତ ମିଶାଇକି ଖାଆନ୍ତୁ। ସକାଳୁ ଖାଲି ପେଟରେ 2 ଚାମଚ ଖାଆନ୍ତୁ, ଆଉ ସେଇ କଞ୍ଚା ହଳଦୀକୁ ଆପଣଙ୍କର ସ୍କିନ୍ରେ ମଧ୍ୟ କିଛି ଦିନ ଲଗାନ୍ତୁ। ଦେଖିବେ ଆପଣଙ୍କର ଯେକୌଣସି ଚର୍ମ ରୋଗ ଥାଉ ସେଇଟା ନିହାତି ଭାବେ ଠିକ୍ ହେଇଯିବ। ଯଦି ଆପଣଙ୍କର ଏଇ ସମସ୍ୟା ଅଛି, ତାହେଲେ ନିହାତି ଥରେ ଟ୍ରାଏ କରିକି ଦେଖିବେ।